ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆପଣ ବି ଏଇଭଳି ଘରେ ଚକୁଳି ବନେଇକି ଖାଇପାରିବେ, ତା ପୁଣି ବିନା ବିରିରେ। ତା ସାଙ୍ଗକୁ ଚଟଣି ତ ବହୁତ ଟେଷ୍ଟ ହେଇଥିଲା, ତାର କିଛି ଜବାବ ହିଁ ନାହିଁ। ତାହେଲେ ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଚାଉଳକୁ 4-5 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏଇଟା ଆମେ ଭଲ ଭାବରେ ଧୋଇକି ଗ୍ରାଇଣ୍ଡର ଜାରରେ ଦେଇଦେବା। କିନ୍ତୁ ତା ପୂର୍ବରୁ ମୁଁ ମାପଟି କହିଦେଉଛି। ଏଇ ଗିନାରେ ମୁଁ 1 ଗିନା ଚାଉଳ ନେଇଥିଲି, ସେଇ ଗିନାରେ ଆମେ 2 ଗିନା ମୁଢ଼ି ନେଇଯିବା। ଏଇଟା ମୁଁ ମୁଢ଼ି ଚକୁଳି ବନଉଛି। 2 ଗିନା ଆମେ ଏଥିରେ ମୁଢ଼ି ନେଇଯିବା। 1 ଗିନା ଚାଉଳରେ 2 ଗିନା ମୁଢ଼ି। ଏଠି ଚାଉଳ ବି ଆପଣଙ୍କୁ ଦେଖାଇ ଦେଉଛି। 1 ଗିନା ଚାଉଳ, ତାପରେ ବଳକା ତକ ମୁଁ ଗ୍ରାଇଣ୍ଡର ଜାରରେ ଦେଇ ଦେଇଛି। ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଦେଇକି। ଏବେ ହେଇଗଲା ଚାଉଳ ଗ୍ରାଇଣ୍ଡିଙ୍ଗ। ତାପରେ ଆମେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଢ଼ିକୁ ଆମେ ସାଙ୍ଗେ ସାଙ୍ଗେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଭିଜିବାକୁ ଛାଡ଼ିବେନି। ଯଦି ଆପଣ ଭିଜେଇ ଦେବେ ତାହେଲେ ଏ ଚିକଣ ହେବନି। ସାଙ୍ଗେ ସାଙ୍ଗେ ଏହାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆମେ ଚାଉଳ ଆଣ ସହିତ ମୁଢ଼ିକୁ ମିଶାଇ ଦେବା ଗ୍ରାଇଣ୍ଡିଙ୍ଗ କରିକି। ଆକୁ ଭଲ ଭାବରେ ମିଶାଇକି ରାତି ସାରା ଆମେ ଛାଡ଼ିଦେବା। ସକାଳୁ ଆମେ ଏହାକୁ ବନେଇବା। ବଢ଼ିଆ ଭାବରେ ଫର୍ମେଟ୍ ହେଇଯାଇଥିବ ସକାଳକୁ। ଟା ଘୋଡ଼େଇ ଦେବା। ଏବେ ମୁଁ ଚଟଣି ବନେଇବା ପାଇଁ ଏଠି ପିଆଜ କାଟି ନେଇଛି, ଟମାଟୋ ବି କାଟି ନେଇଛି। ଏଠି ବାଦାମ, ବୁଟ ଡାଲି, ଅଳ୍ପ ଟିକେ ବିରି ନେଇଯାଇଛି। ଏଠି ଆମେ ଅଳ୍ପ ଟିକେ ତେଲ ଦେଇକି ପିଆଜକୁ ଦେଇଦେବା। କିଛି ସମୟ ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋ ଦେଇଦେବା। ବେଶୀ ପଚେଇକି ଭାଜିବା କିଛି ଦରକାର ନାହିଁ, ହାଲକା ଭାଜି ନେବା। এই ଚଟଣିଟି ଆପଣ ଥରେ ବନାନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ହେଇଥିଲା। ଆପଣ ଚକୁଳି ଇଟିଲି ସହିତ ନୁହଁ, ରୁଟିରେ ବି ଖାଇପାରିବେ। ତାପରେ ଆମେ ଏହାକୁ ସାଇଡ଼୍ କରିକି ଏଠି ଆମେ ବିରିକୁ ଆଉ ବୁଟ ଡାଲିକୁ ଭାଜି ନେବା ଅଳ୍ପ ହାଲକା। ଯେହେତୁ ମୋର ସେଇଟା ଭଜା ବାଦାମ ଥିଲା, ଏଠି ମୁଁ ଦେଉନାହିଁ, ପରେ ମୁଁ ଦେଇଦେବି। ଯଦି କଞ୍ଚା ବାଦାମ ଆପଣ ନେଉଛନ୍ତି ତାହେଲେ ଏଠି ଆମେ ବାଦାମକୁ କିଛି ସମୟ ପାଇଁ ଭାଜିଦେବା। ଭାଜି ହେଇଗଲା, ଆମେ ଏଥର ମିଶାଇ ଦେବା। ଏଠି ବାଦାମ ବି ଦେଇଦେବା। ଟିକେ ସମୟ ଆମେ ଘୋଡ଼େଇ ନେବା। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଥିରେ ଚକୁଳି ଦେବା ପାଇଁକା ଫ୍ରାଏ ପ୍ୟାନ୍ଟେ ବସାଇ ନେଇଛି। ତେଲ ଦେଇକି ଆପଣ ଗୋଟେ ଟିସ୍ୟୁ ପେପରରେ ପୋଛି ନେବେ। ତାପରେ ଆମେ ଏହାକୁ ଆଣ ଦେଇକି ଚକୁଳି ବୁଲେଇ ନେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ ଆପଣ ଏଥିରୁ ଜାଣିପାରୁଥିବେ କେତେ ନରମ ସଫ୍ଟ ହେଇଛି, କେତେ ସୁନ୍ଦର ଜାଲି ଆସିଲା ଚକୁଳିର। ଏ ବିରିଠୁ ଆହୁରି ନରମ ହେଇଥିଲା ଚକୁଳି। ଆପଣ ବି ଥରେ ଏମିତି ଘରେ ବନାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଲୁଣ ଚିନି ଦେଇକି
ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆମେ ସେ ଚଟଣିରେ ଫୁଟଣ ଦେଇଦେବା। ଅଳ୍ପ ଟିକେ ଚଟଣିରେ ନିଶ୍ଚିନ୍ତ ଚିନି ଦେବେ, ଗୋଟେ ଚାମଚି ହଉ ପଛକେ। ଏବେ ହେଇଗଲା ମୋର ମୁଢ଼ି ଚକୁଳି ଚଟଣି ପ୍ରସ୍ତୁତ। ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।